ଅଛ? ଆଶା କରୁଛି ତୁମେମାନେ ଭଲରେ ଥିବ। ଆଜି ଆମେ ତୁମ ତୃତୀୟ ଶ୍ରେଣୀ ସାହିତ୍ୟ ବହିରେ ଥିବା ଦ୍ୱିତୀୟ ପାଠର ଆସରେ ଧରିବା ଜହ୍ନ ବିଷୟରେ ଆମେ ପଢିବା। ବହୁତ ସୁନ୍ଦର ବିଷୟଟିଏ, ତୁମେ ମନ ଦେଇ ଶୁଣିବ। ପିଲାମାନେ, ଜହ୍ନ ଦେଖିଛ? ଜହ୍ନକୁ କେଉଁଠାରେ ଦେଖିଛ କହିଲ? Thank you. ଜହ୍ନକୁ ଆକାଶରେ ଦେଖିଛ। ଆଉ ଜହ୍ନକୁ କଣ କହନ୍ତି କହିଲ? ଗୁଡ୍, ଜହ୍ନକୁ ମାମୁଁ ବୋଲି କହନ୍ତି। ଆଉ ଜହ୍ନର ଅନ୍ୟ ନାମ ହଉଛି ଶଶୀ। ସେହି ଜହ୍ନ ବିଷୟରେ ଆମେ ଆଜି ପଢିବା। ଆଉ ମାଙ୍କଡ ଦେଖିଥିବ। ମାଙ୍କଡ କୋଉଠାରେ ରହିଲେ କହିଲ? ମାଙ୍କଡ ଗଛରେ ରହେ ଆଉ ଫଳମୂଳ ଖାଏ। ତେଣୁ ସେଇ ମାଙ୍କଡ ଜହ୍ନ ବିଷୟରେ ଆମେ ଆଜି ଭଲ ବିଷୟଟିଏ, ପାଠଟିଏ ପଢିବା। ଆଉ ତୁମେ ମନ ଦେଇ ଶୁଣ ଏବଂ ମଝିରେ ମଝିରେ ଯାହା ମୁଁ ପଚାରିବି, ତୁମେ ତାହାର ଉତ୍ତର ଦେବ। ଗୋଟିଏ ପୋଖରୀ ଥିଲା। ପୋଖରୀ ପାଖରେ ଗୋଟିଏ ଗଛ ଥିଲା। ସେଇ ଗଛରେ ଦଳେ ପିଲା ମାଙ୍କଡ ରହୁଥିଲେ ଏବଂ ଏ ଡାଳରୁ ସେ ଡାଳ ଘୁରି ବୁଲୁଥିଲେ। ଆଉ ଆକାଶରେ ଜହ୍ନକୁ ମାଙ୍କଡ ମାନେ ପୋଖରୀରେ ଥିବା ପାଣି ଭିତରେ ଦେଖିଲେ ଏବଂ ପୋଖରୀରେ ଜହ୍ନକୁ ଦେଖି ସେମାନଙ୍କର ଖୁସି କହିଲେ ନ ସରେ। ସେମାନଙ୍କ ଭିତରୁ ଜଣେ କହିଲା କଣ ନା, "ଆରେ ଦେଖରେ ଭାଇମାନେ, ପୋଖରୀ ଭିତରେ ଜହ୍ନ। ଚାଲ, ତାକୁ ଆମେ ଧରିବା।" ଜହ୍ନକୁ କେମିତି ଧରିବେ, ସମସ୍ତେ ଉପାୟ ପାଞ୍ଚିଲେ। ସମସ୍ତେ ଉପାୟ ପାଞ୍ଚୁଥିବା ବେଳେ ଜଣେ ଜହ୍ନକୁ ଆଗ ଧରିବା ପାଇଁ ବ୍ୟସ୍ତ ହୋଇ ପଡ଼ିଲା। Makes his ତେଣୁ move. ସେ କିଛି ଚିନ୍ତା ନ କରି ପୋଖରୀ ଭିତରକୁ ମାରିଲା ଗୋଟିଏ କୁଦା। ବୁଝିଲେ ପିଲାମାନେ, କୋଉଠିକି କୁଦା ମାରିଲା? ନା ପୋଖରୀ ଭିତରକୁ। ଯେମିତି ତୁମେ ମାନେ ଘର ପାଖରେ ପୋଖରୀରେ ଗାଧଉ, ପୋଖରୀ ଉପରେ ରହିକି ପାଣିକି କୁଦା ମାର, ସେମିତି ମାଙ୍କଡଟି ପାଣି ଭିତରକୁ କୁଦା ମାରିଲା। କାହିଁକି? Thank you, ଜହ୍ନକୁ ଧରିବା ପାଇଁ। ହେଲେ ଜହ୍ନ କାହିଁ? ପାଣି ଭିତରୁ ଏକବାର ଝୁଁ। ପାଣି ଭିତରେ ଥିବା ମାଙ୍କଡଟି କହିଲା, "ଆରେ, କୁଆଡେ ଗଲା ଜହ୍ନ?" ଅନ୍ୟମାନେ ଗଛ ଉପରୁ କହିଲେ, "ତୋ କୁଦାରେ ବୋଧହୁଏ ସେ ଡରିଗଲା।" କିଏ ଡରିଗଲା ପିଲାମାନେ କହିଲ? Thank you, ଜହ୍ନ ଡରିଗଲା। ତାପରେ କଣ ହେଲା ନା, ପାଣିରେ ଥିବା ମାଙ୍କଡଟି ଓଦା ଜୁଡୁବୁଡୁ ଅବସ୍ଥାରେ ପାଣିରୁ ବାହାରିଲା ଏବଂ ସେ ଗଛକୁ ପୁଣି ଚଢିଗଲା ଓ ଡାଳରେ ଯାଇ ବସିଲା। ତାପରେ କିଛି Finally, ସମୟ ଗଲା। the reluctant କିଛି male ସମୟ ପରେ ମାଙ୍କଡ ମାନେ ପୁଣି ପାଣି ଭିତରେ ବା ସେଇ ପୋଖରୀ ଭିତରେ କାହାକୁ ଦେଖିଲେ ନା ଜହ୍ନକୁ ଦେଖିଲେ। ଜହ୍ନକୁ ବାରମ୍ବାର ଅତି ପାଖରେ ଦେଖି ପୁଣି ଇଚ୍ଛା ହେଲା ତାକୁ ଧରିବାକୁ। ତେଣୁ ସେ ପୁଣି ନୂଆ ଯୋଜନାଟିଏ କଲେ। ଯୋଜନା କଲା ବେଳେ ଚୁପ୍ ଚୁପ୍ କଥା ହେଲେ, କାହିଁକି ନା ନହେଲେ ହୁଏତ ଜହ୍ନ ଶୁଣି ନେବ ଏବଂ ମାଙ୍କଡ ମାନେ ଜହ୍ନକୁ ଧରି ପାରିବେ ନାହିଁ। ବୁଝିପାରିଲେ ପିଲାମାନେ? ସେମାନେ ସ୍ଥିର କଲେ, ଜଣେ ଅନ୍ୟ ଜଣଙ୍କର ହାତ ଧରାଧରି ହୋଇ ଗଛରୁ ତଳକୁ ଲଟକିବେ ଓ ଚୁପ୍ ଚୁପ୍ ଜହ୍ନକୁ ଧରି ପକାଇବେ। ଏହିପରି ଯୋଜନା କରି ସେମାନେ ଆରମ୍ଭ କରିଦେଲେ ଜହ୍ନ ଧରିବା କାମ। କୋଉମାନେ କହିଲ ପିଲାମାନେ? ନା ମାଙ୍କଡ ମାନେ। ଏତେବେଳେ ଯାଏ ବୁଢା ମାଙ୍କଡଟିଏ ଗଛରେ ଥାଇ ଏମାନଙ୍କର କାମ ଦେଖୁଥାଏ। ମାଙ୍କଡ ମାନେ ହାତ ଧରା ଧରି ହୋଇ ଡାଳରେ ଲଟକୁଥିବା ବେଳେ ପ୍ରଥମ ମାଙ୍କଡଟି ଧରିଥିବା ଡାଳଟି ହଠାତ୍ କଣ ହେଲା ନା ମୋଡ କରି ଭାଙ୍ଗିଗଲା। ଆଉ ତାପରେ କଣ ହେଇଥିବ କହିଲେ ପିଲାମାନେ? ହାତ ଧରା ଧରି ହୋଇ ଯେତେବେଳେ ତଳକୁ ତଳ, ତଳକୁ ତଳ ମାଙ୍କଡ ମାନେ ଲଟକୁଥିବେ, ସେତେବେଳେ କଣ ହେଇଥିବ ନା ହଠାତ୍ କି ଡାଳଟି ମୋଡ କରି ଭାଙ୍ଗି ଯାଇଥିବ ଏବଂ ମାଙ୍କଡ ମାନେ କଣ ହେଇଥିବେ ନା ଧୁଲ ଦାଲ, ଧୁଲ ଦାଲ, ଧୁଲ ଦାଲ ପାଣିରେ ସବୁ ପଡି ଯାଇଥିବେ। ତାହେଲେ ଗପଟି ପିଲାମାନେ ଶୁଣିଲ। ତୁମକୁ ବହୁତ ଭଲ ଲାଗିଥିବ ନା? ବର୍ତ୍ତମାନ ପିଲାମାନେ, ଆମେ ଏହି ବିଷୟରେ ଥିବା କଠିନ ଶବ୍ଦର ଅର୍ଥ ଜାଣିବା। ତେଣୁ ପିଲାମାନେ, ତୁମ୍ଭେ ଏହି କଠିନ ଶବ୍ଦର ଅର୍ଥକୁ ବୁଝ ଓ ନିଜ ଖାତାରେ ଲେଖିନିଅ। ପାଞ୍ଚିଲେ। ପାଞ୍ଚିଲେର ଅର୍ଥ ହେଉଛି ଚିନ୍ତା କଲେ। କୁଦା। କୁଦାର ଅର୍ଥ ଡେଇଁବା। ଲଟକିବା। ଲଟକିବା ଅର୍ଥର ହେଉଛି ଓହଳିବା। ତାପରେ ସ୍ଥିର କରିବା। ସ୍ଥିର କରିବାର ଅର୍ଥ ହେଉଛି ନିଷ୍ପତ୍ତି ନେବା। ଯୋଜନା। ଯୋଜନାର ଅର୍ଥ ନୂଆ ଉପାୟ। ବାରମ୍ବାର। ବାରମ୍ବାରର ଅର୍ଥ ହେଉଛି ପୁଣି ଥରେ। ଶେଷରେ ହେଉଛି ଜୁଡୁବୁଡୁ। ଜୁଡୁବୁଡୁ ଶବ୍ଦର ଅର୍ଥ ହେଉଛି, ପିଲାମାନେ, ଓଦା ସରସର। ତେଣୁ ପିଲାମାନେ, ଶେଷରେ ମୁଁ କିଛି ପ୍ରଶ୍ନ ତୁମମାନଙ୍କୁ ପଚାରୁଛି। ତୁମେମାନେ ସେ ପ୍ରଶ୍ନର ଉତ୍ତର ଦିଅ। ପ୍ରଥମ ପ୍ରଶ୍ନ ହେଉଛି, ମାଙ୍କଡ଼ମାନେ କେଉଁଠାରେ ଜହ୍ନକୁ ଦେଖିଲେ? ଗୁଡ୍। ମାଙ୍କଡ଼ମାନେ ପୋଖରୀରେ ଜହ୍ନକୁ ଦେଖିଲେ। 2 ନମ୍ବର ପ୍ରଶ୍ନ ହେଉଛି, ପିଲାମାନେ, ମାଙ୍କଡ଼ମାନଙ୍କ ଯୋଜନା କିଏ ଶୁଣୁଥିଲା? ସୁନା ପିଲା। ମାଙ୍କଡ଼ମାନଙ୍କର ଯୋଜନା ବୁଢା ମାଙ୍କଡ଼ଟିଏ ଶୁଣୁଥିଲା। ଆଉ ଶେଷ ପ୍ରଶ୍ନର ଉତ୍ତର ପିଲାମାନେ ଦିଅ। କୁଦା ମାରିବା ମାଙ୍କଡ଼ଟି ଜହ୍ନକୁ ଧରିଲା କି? 3 ନମ୍ବର ପ୍ରଶ୍ନର ଉତ୍ତର ଦିଅ ପିଲାମାନେ, ଯେ କୁଦା ମାରିଥିବା ମାଙ୍କଡ଼ଟି ଜହ୍ନକୁ ଧରିଲା କି? ଭେରି ଗୁଡ୍, ନା, କାରଣ ତାହା ଥିଲା ଆକାଶରେ ଥିବା ଜହ୍ନର ପ୍ରତିବିମ୍ବ ବା ପ୍ରତିଫଳିତ ଛବି। ଏବେ ପିଲାମାନେ, ମୁଁ ତୁମକୁ ଆସନ୍ତାକାଲି ପାଇଁ କିଛି ଗୃହ କାର୍ଯ୍ୟ ଦେଉଛି, ତାହା କରିବ। ପ୍ରଥମ ପ୍ରଶ୍ନ ହେଉଛି, ମାଙ୍କଡ଼ମାନେ କାହିଁକି ଜହ୍ନକୁ ଧରିପାରିଲେ ନାହିଁ? 2 ନମ୍ବର ପ୍ରଶ୍ନ ହେଉଛି, ପିଲାମାନେ, ନା ମାଙ୍କଡ଼ମାନେ କାହିଁକି ଚୁପ୍ ଚୁପ୍ କଥା ହୋଇ ଯୋଜନା କରୁଥିଲେ? ଶେଷରେ ପିଲାମାନେ, ତୁମମାନଙ୍କୁ ମୋର ଗୋଟିଏ ଉପଦେଶ। ତୁମେମାନେ ତାହାକୁ ନିଶ୍ଚୟ ମାନିବ ବୋଲି ମୋର ଆଶା। ଏଇ ମହାମାରୀ କରୋନା ସମୟରେ ତୁମ୍ଭେମାନେ ଘରେ ରହିବ, ବାହାରକୁ ବେଶୀ ବାହାରିବ ନାହିଁ। ଯଦି ଜରୁରୀ କାର୍ଯ୍ୟ ପଡ଼େ, ତାହେଲେ ବାହାରକୁ ବାହାରିବ। ଯଦି ବାହାରିବ, ମୁହଁରେ ମାସ୍କ ଲଗେଇ ବାହାରିବ, ହାତରେ ସାନିଟାଇଜର କରିବ ଏବଂ ସାମାଜିକ ଦୂରତା ରକ୍ଷା କରିବ। ଏତିକି କହି ରହୁଛି। ଧନ୍ୟବାଦ।